ଅଦରା ଗୋଡ଼ ପାଇଁ ଅସୁବିଧା ଭୋଗୁଥିବା ଲୋକଙ୍କ ପାଇଁ ଭଲ ଖବର। କଟକ ବଡ଼ ମେଡିକାଲରେ ଗୋଦରା ଗୋଡ଼ର ଉପଚାର ପାଇଁ ଆରମ୍ଭ ହୋଇଛି ଭାସ୍କୁଲାରାଇଜ୍ଡ ଲିମ୍ଫାନୋ ଟ୍ରାନ୍ସପ୍ଲାଣ୍ଟ। ପୂର୍ବରୁ ଯଦିଓ ଅସ୍ତ୍ରୋପଚାର କରି ଗୋଦରା ଗୋଡ଼ର ଚିକିତ୍ସା କରାଯାଉଥିଲା, କିନ୍ତୁ ରୋଗର ମୂଳ ନିରାକରଣ ପ୍ରୟାସ ହେଉନଥିଲା। ହେଲେ ଭାସ୍କୁଲାରାଇଜ୍ଡ ଲିମ୍ଫାନୋ ଟ୍ରାନ୍ସପ୍ଲାଣ୍ଟ ଦ୍ୱାରା ଏହା ସମ୍ଭବ ବୋଲି କହିଛନ୍ତି ଏସ୍ସିବି ମେଡିକାଲର ପ୍ଲାଷ୍ଟିକ୍ ସର୍ଜନ ମୁଖ୍ୟ ଡାକ୍ତର ବିଭୂତି ଭୂଷଣ ନାୟକ। ଗୋଡ଼ ତାର ଆଫେକ୍ଟେଡ୍ ଥିଲା, ସେ ଗୋଡ଼ରେ ମାଇକ୍ରୋସର୍ଜରୀ ଦ୍ୱାରା ଇମ୍ପ୍ଲାଣ୍ଟ କଲୁ, ଯାହାଦ୍ୱାରା ତାର ଯେଉଁ ଲିମ୍ଫାଟିକ୍ ଅବଷ୍ଟ୍ରକ୍ସନ୍ ହେଉଥିଲା, ଯେଉଁଥିପାଇଁ ଗୋଡ଼ଟା ଫୁଲି ଯାଉଥିଲା, ସେ ଲିମ୍ଫନୋଡ୍ ଟ୍ରାନ୍ସଫର୍ ଦ୍ୱାରା ସେ ଫ୍ଲୁଇଡ୍ ଗୁଡ଼ା ସେ ନୋଡ୍ ଦ୍ୱାରା ଯାଇକି ବର୍ତ୍ତମାନ ଡ୍ରେନ୍ ହେଉଛି, ଯେଉଁଟା ଆଗରୁ ଏଠି କରାଯାଉନଥିଲା। ଏବେ ଇଣ୍ଡିଆରେ ଲାଷ୍ଟ 2 ଇୟର୍ସ ହେଲା ଚାଲୁ ହୋଇଛି, ଆମର ଓଡ଼ିଶାରେ ଆମେ ପ୍ରଥମ ଥର ପାଇଁ ଭାସ୍କୁଲାରାଇଜ୍ଡ ଲିମ୍ଫନୋଡ୍ ଟ୍ରାନ୍ସଫର୍ କରିଛୁ। ଆଉ ଏ ଯେଉଁ ରୀତାରାଣୀ ଛୁଇଁ ଯେ ଅପରେସନ୍ ହୋଇଛନ୍ତି, ତାଙ୍କର ଏବେ ଅପରେସନ୍ ପରେ ଏବାଉଟ 60% ଖଣ୍ଡ ଲିମ୍ଫରେ ଗାର୍ଡରେ ଉନ୍ନତି ହୋଇଛି, ସ୍କିନ୍ କ୍ୱାଲିଟିରେ ବି ଇମ୍ପ୍ରୁଭମେଣ୍ଟ ହୋଇଛି। ଯାଜପୁର ବରୁଆନ ଥାନା ଅନ୍ତର୍ଗତ ମହମ୍ମଦ ଜାମାପୁର ଗାଁର ରୀତାରାଣୀ ସ୍ୱାଇଁଙ୍କର ଗୋଡ଼ ଭାସ୍କୁଲାରାଇଜ୍ ଲିମ୍ଫାନୋ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି। ଅସ୍ତ୍ରୋପଚାର 15 ଦିନ ପରେ ଆକ୍ରାନ୍ତଙ୍କର ଗୋଡ଼ ସ୍ୱାଭାବିକ ହେବା ଆରମ୍ଭ ହୋଇଛି। 15 ବର୍ଷ ହେବ ଗୋଦରା ଗୋଡ଼ ଯୋଗୁଁ ଅସୁବିଧା ଭୋଗୁଥିଲେ ରୀତାରାଣୀ। ହେଲେ ଏବେ ପୁଣି ଗୋଡ଼ ସ୍ୱାଭାବିକ ଅବସ୍ଥାକୁ ଫେରୁଥିବା ଦେଖି ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି କହିଛନ୍ତି ଆକ୍ରାନ୍ତ ମହିଳା। ଚଲାବୁଲା କଲେ ବେଶୀ କଷ୍ଟ ହୁଏ, ପେନ୍ ହୁଏ, ଥକା ଲାଗେ, ଟିକେ ଏମିତି ହୁଏ। ତାପରେ ଅପରେସନ୍ ପରେ ବହୁତ ଭଲ ଲାଗୁଛି। ସାର୍ଙ୍କୁ ତ ମାନେ ଭଗବାନ କହିଲେ, ସେ ଭଗବାନ ତ ଆମେ ଦେଖିନୁ, ସେ ସାର୍ ହିଁ ଆମର ଭଗବାନ। ନାଇଁ, କେବେ ବି ଆଶା ରଖିନଥିଲି, ବହୁତ କମିଛି। ଏମିତିକି ମାଂସଟା ବହୁତ ଟାଇଟ୍ ଥିଲା, ଏବେ ଲୁଜ୍ ହେଇଯାଇଛି। ତେବେ ବିଭାଗୀୟ ଡାକ୍ତର କହିଛନ୍ତି ଏହି ଅପରେସନ୍ ଦ୍ୱାରା ଗୋଡ଼ଟି 70%-80% ସ୍ୱାଭାବିକ ହୋଇପାରିବ। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ।